यहाँ पे तीन लाइट आएगा, यहाँ पे दो लाइट दे सकते हैं ना ऊपर में। हाँ दो लाइट, हाँ दो लाइट यहाँ पे, ये लाइट यहाँ से पूरा यहाँ तक कंटिन्यू होगा जितना हाँ। आएगा ना गैप गैप देके सार बोल देंगे कितना लाइट चाहिए, हाँ उतना डाल देंगे यहाँ से। और यहाँ पे फिर दो तीन आएगा, 1 2 3, हाँ 3 आएगा, ये पिलर में 2 आएगा। ठीक है, ये ऊपर भी लाइट लगाने के लिए किए है ना, जो हमारा घूमने वाला एक लाइट है वहाँ पे लगेगा, वो छत आएगा ना वहाँ पे ऊपर में, आर्च आएगा ना। हाँ ठीक है, तो एमती सब चलती काम सांग मैंने सब हो सारा पर मुझे देखेबी आप केमती कौन सब डिजाइन हो आज टी बस देखेदेली कि जन सांगर कमेंट देखा केमती कौन सब डिजाइन कर तर तो अच्छी काम आड़े दिन खंडे लगे ये जो अच्छे ये भंगा हो सब कम हालापर सब ओल्ड जिन सब काटदे कि भल लगन से सब ब्लाक ब्लाक बेचीला ना तो हबी मत बिलकुल भल लगन ब्लाक ब्लाक पूरा तो सब कड़ाही डिजाइन जाक सब वर्षा फुरु फुरु पकेले कते दिन पर फुरु फुरु वर्षा अल्प अल्प ड्रप ड्रप लुगा जा सुखला तोली दिगी धरी पड़ेबी हो बाबरे स्कूल आसिया टाइम भी हेलन एबे सबुटे खाली घर काम चलछि हम ए साई रे एटे गोटे घर काम चलछि आ आगरे गोटे काम चलछि ए घर काम चलछि ओली गोटे रोड मझिरे गोटे छोटो घर डे कइ अछि जिन जत रखुथि ना जदि जे रोया पइ जो ए घर हेला परे घाटा भांगि देबे हो बहुत नड़िया गच अच्छे बाबूर हट व्विल काढ़ी गंडाक पूरा छात पर खेल तो रखी तुम धरी पड़े वर्षा आसलान ना मैंने पूर्व तो पकेला बुद्धा हो जाओ तार तो गाड़ी जाक से ये चौदह नहीं गले सांगे सांगे रखीदा सुविधा मोर लुकापटा प्राय चौदह दिए कहे कमी धरिक पड़ाए मुँह ना चौदह धरी पड़ाए आबी तू पिला के नहीं बोले कमी नहीं रात का सका सकू मान ये पूरा सुखी जाए कपड़ा बारटा भितर का सुखी रात पवन तो आगे सुखी हो खरा बाजा कथा कपड़ा को भी आ सका जब भूली जाए मानते मेसिन हमारे लेट हो जाए जमी वर्षा आसला सुखी ना आज टे दीटा पर जिपिरी जिपिरी टुपुर टुपुर टुपु बरसा पड़ी
କାମ ସରିଲା ମୋର ଲୁଗାପଟା ପୋଲ କାମ ଏବେ ସିଧା ତଳକୁ ଧରିକି ଚାଲିବି ଆଉ ଯିବା ସମୟ ଭିତରେ ହିଁ ବାବୁ ପଳି ଆସିଲାଣି ସ୍କୁଲରୁ ମାମା ମାମା ବୋଲି ଡାକ ପକେଇଲାଣି ସେ ସେଇଠି ହିଁ ଭେନରୁ ଓହ୍ଲେ ଆଉ ସେଇଠୁ ଓହ୍ଲୁ ଓହ୍ଲୁ ଏକା ସେ ମାମା ମାମା ବୋଲି ଡାକିବ ତ ମୁଁ ତଳକୁ ଆସିଥିଲି ତା ଡାକ ଶୁଭୁଥିଲା ମୋତେ ତ ଆସିକି ତାକୁ ତଳେ ତ ଏବେ କାମ ଚାଲିଛି ନା ତ ତଳ ଲକ୍ଟା ବେଳେବେଳେ ଖୋଲା ଏକା ଥାଉଛି ତ ସିଏ ଆସିଯିବ ତାକୁ ଖାଇବାକୁ ପିଇବାକୁ ଦେବି ସିଏ ଖାଇ ପିଇକି ତାର ଗୋଟେ ଟାଇମ୍ ଫିକ୍ସ କରିଦେଇଛି ଆସିଲା ମାତ୍ରେ ତାର ସାଙ୍ଗମାନେ ତାକୁ ଡାକ ପକେଇ ଦେଉଛନ୍ତି ତାଙ୍କର ସବୁ ମାନେ ସ୍କିନ୍ ତାଙ୍କେ ଜାଣୁଛନ୍ତି କେଜାଣି ତାଙ୍କର ପୁରା ସାଇକେଲ ଗ୍ରୁପ୍ ଦେଖନ୍ତୁ ଛଅ ସାତଟା ପିଲା ପୁରା ହେଇଛନ୍ତି ସବୁ ସ୍କୁଲରୁ ଆସିଲା ପରେ ଯିଏ ଯାର ଖାଇ ପକାଉଛନ୍ତି ଅଧଘଣ୍ଟା ପରେ ସବୁ ଏଇଡ଼େ ରୁଣ୍ଡ ସବୁ ସାଙ୍ଗ ଏଇଡ଼େ ରୁଣ୍ଡ ତାକୁ ଏ ସାହିକି ଆସିକି ତାକୁ ଗୋଟେ ଭଲ ହେଲା ଯେ ନୂଆ ଘରକୁ ଆସିକିରି ସାଙ୍ଗ ଗଣ୍ଡେ ତାକୁ ମିଳିଲେ ପୁରା ରୁଣ୍ଡ ହେଇକିରି ସାଙ୍ଗ ତାଙ୍କର ସାତ ଆଠଟା ପୁରା ଛଅଟା ସାତଟା ପିଲା ତାଙ୍କୁ ପୁରା ଖେଳନ୍ତି ହେଲେ ତି ତାଙ୍କର ପୁରା ତାର ଫ୍ରେଣ୍ଡ ସବୁ ଏଇଟା ସବୁ ମାନେ ମିଳିଲା ତାକୁ ସାଙ୍ଗ ବୋଲି ଏତେ ଖୁସି ସିଏ ହେଇଯାଇଛି ଆଉ ମୋତେ ମଧ୍ୟ ଭଲ ଲାଗୁଛି ଯାହା ହଉ ପିଲାଟା ସେ ଆପାର୍ଟମେଣ୍ଟରେ ନା ଏକା ଏକା ରହୁଥିଲା ଏଇଠି ତାକୁ ଗୋଟେ ସାଙ୍ଗସାଥୀ ମିଳିଲେ ସେ ଖେଳିକି ତା ଟାଇମ୍ ପାସ୍ କରୁଛି ବୋଲି ତ ଖିଆ ପିଆ ସରିଲା ତାର ସାଇକେଲ ଧରି ବାହାରିବ ସାଇକେଲ ଖେଳିବା ହାଇଡ଼ ଆଣ୍ଡ ସିକ୍ ତାଙ୍କର ତ ଖେଳ ଚାଲିବ ପୁରା ଆଉ ସାତଟା ଦିନ ତାଙ୍କ ଖେଳୁଛନ୍ତି ବାବୁର ବାସ୍ କାନାଡ଼ା ଟ୍ୟୁସନ୍ ଯେବେ ଥାଉଛି ତାର ସୋମବାର ଠୁ ଗୁରୁବାର କାନାଡ଼ା ଟ୍ୟୁସନ୍ ଆଉ ସେବେ ସେ ଛଅଟା ପରେ ତାଙ୍କର ଖେଳ ଷ୍ଟାର୍ଟ ହେଉଛି ତାପରେ ମଝିରେ ଆଉଥରେ ସେ ଘଣ୍ଟାରେ ମଧ୍ୟ ପଳାଏ ସେ ସ୍କୁଲରୁ ଆସେ ଚାରିଟାରେ ଖାଇକି ସାଢ଼େ ଚାରିଟାରୁ ପାଞ୍ଚଟା ଛଅଟା ଯାଇ ଖେଳେ ମଝିରେ ଆଉଥରେ ଟ୍ୟୁସନ୍ ସରିଲେ ଆଉଥରେ ଅଧଘଣ୍ଟା ଯାଇ ଖେଳେ ହେଲା ତାର ଖେଳରେ ଟିକେ ବେଶୀ ସମୟ ଦେଇଦେଉଛି ସେଥିପାଇଁ ମଝିରେ ମଝିରେ ଗାଳି ହେଲା ଆମେ କରିଥାଉ ତାକୁ ତା ରବି କହୁଛନ୍ତି ହଁ ପିଲାଟା ତ ଏମିତି କେତେଦିନ ତାକୁ କ୍ରେଜ୍ ରହିବ ତା ତ ପଢା ଟାଇମ୍ରେ ପାଠ ପଢ଼ିଦେଲେ ଭଲ ଆଉ ବେଶୀ ସମୟ ଯଦି ଖେଳିଲେ ମାନେ ସେଥିରେ ହିଁ ତାର ମାଇଣ୍ଡ ଚାଲିଯିବ ତ ସେଇଟା ମଝି ମଝି ଗାଳି ସେଥିପାଇଁ ଶୁଣିଥାଉଛି ବାବୁ ନା ତ ପୁରା ସାଇକେଲିଂ କରିବେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ କିଏ ହବ ବୋଲି ମୁଁ ଏଇଠି ବାଲକୋନିରୁ ବସିକିରି ସେମାନଙ୍କୁ ଦେଖିକିରି ଖୁସି ହେଇଯାଏ ଛୋଟ ପିଲା ଜାଗା ନା ତ ଆସିକି ସେ ଖୁସି କହୁଛି ମମି ମୋର ଆଜି ଆଉ ଗୋଟେ ନୂଆ ଫ୍ରେଣ୍ଡ ହେଲା ମମା ମୋର ଆଜି ଆଉ ଗୋଟେ ନୂଆ ଫ୍ରେଣ୍ଡ ହେଲା ଫାର୍ଷ୍ଟ ଦୁଇ ତିନି ଜଣ ଖେଳିଲେ ତାପରେ ଆଉ ଦୁଇ ତିନି ଜଣ ସବୁ ସାଇ ପିଲା ଏକା ହେଲେ ସମସ୍ତଙ୍କ ଘରେ ମାନେ ଲାଇନ୍ରେ ହିଁ ତ ସବୁ ନୂଆ ପିଲା କିଏ ଆସିଲେ ମାନେ ସେମାନେ ବି ଖୁସି ହେଇଯାଆନ୍ତି ତ ବାବୁକୁ ସେମାନଙ୍କ ଗ୍ରୁପ୍ରେ ପାଇକିରି ସେମାନେ ବି ଖୁସି ଆଉ ବାବୁ ବି ଖୁସି ବାବୁ ତ ଅଲରେଡ଼ି ସ୍କୁଲ ଫ୍ରେଣ୍ଡ ବି ଏଥିରୁ ଜଣେ ଅଛନ୍ତି ଜଣେ ଆଉ ତାଙ୍କ ଭାଇ ଆଉ ଜଣେ ଏମିତି ହେଇକି ପୁରା ଗ୍ରୁପ୍ ବନିଗଲା ଆଉ ବାବୁ ଗ୍ରୁପ୍ ଏଇଟା ହେଲା ତ୍ରିଷା ଆସି ଦେଖିକି କହିକି ମମା ସେ କେତେ ଜଲ୍ଦି ଗୋଟେ ଗ୍ରୁପ୍ଟେ ବନେଇଦେଲା ବାବୁ ଟିକେ ମୋ ପରିବା ସିଏ ଯେଉଁଠି ଝିଅ ନା ଜଲ୍ଦି ଜଲ୍ଦି ଟିକେ ଫ୍ରେଣ୍ଡ କରିଦି ଆଉ ଝିଅ ଟିକେ ସିଏ ଏତେ ଜଲ୍ଦି ଫ୍ରେଣ୍ଡ କରିପାରେନି ଆଉ ସିଏ ବୋଲି ଫ୍ରେଣ୍ଡ ବି ତାର କମ୍ ଏକା ତ୍ରିଷାର ହେଲା ଟିକେ ବେଶୀ ତ ଚୁପଚାପ୍ ଟିକେ ଏତେ କଥାବାର୍ତ୍ତା ହୁଏନି ଆଉ ଫ୍ରେଣ୍ଡ ରଖେ ବା ଯେମିତି ନାହିଁ କି ଝିଅର ବି ଫ୍ରେଣ୍ଡ ନାହିଁ ଫ୍ରେଣ୍ଡ ଅଛନ୍ତି କିନ୍ତୁ ଦୁଇ ତିନିଟା ଆଉ ସେ ଦେଖି ଚାହିଁକିରି ସାଙ୍ଗସାଥି କରିବ ଆଉ ବାବୁ ସେମିତି ନାହିଁ ସିଏ ସାଙ୍ଗ ମିଳିଲା ବୋଇଲେ ବାସ୍ ମଣିଷ ପିଲା ହେଇଥିବାର ଅଛି ସିଏ ସମସ୍ତଙ୍କ ଦିନ ସାଙ୍ଗ ହେଇଥିବ ମୋ ଉପରେ ଆସିବେ ତ ଦେଖନ୍ତୁ ଚାଲିଲା ତାର ସାଇକେଲ ଖେଳ ଏମାନଙ୍କର ତ ଏଇଠି ଗୋଟେ ଖୁସି ଲାଗୁଛି ତ ଏଇଟା ତ ଗୁରୁବାର ଦିନର ସନ୍ଧ୍ୟା ସମୟର ବ୍ଲଗ୍ଟା ତାପରେ ଗୁରୁବାର ଶୁକ୍ରବାର ଆଜି ଦୁଇ ଦିନ ଯାକର ମିଶେଇକିରି ମୁଁ ଦେଇଦେବି ଗୁରୁବାର ସନ୍ଧ୍ୟାରୁ ଶୁକ୍ରବାର ସକାଳେ ଯାଇ ସେମାନେ ଚଲାଚଲି କଲେ ସାଇକେଲ ତାର ବାବୁ ଆସିଲା ପଢାପଢି କଲା ଆଉ ମୁଁ ପୁଣି ରୋଷେଇବାସ କରିଥିଲି ରାତିରେ ଖିଆପିଆ କରିକିରି ଯିଏ ଯାହାର କାମରେ ସବୁ ଲାଗିଥିଲୁ ହେଲା ତାପରେ ସୋମବାର ମାନେ ସେଦିନ ଗୁରୁବାର ଦିନ ଆଉ ଖରାବେଳ ପରେ ଆଉ ଟିକେ ବାସ୍ ଅଳ୍ପ ଅଳ୍ପ ଘର ଯାହା ଯେମିତି କାମ ଚାଲିଥିଲା ଦେଖେଇଥିଲି ତାପରେ ଗୁରୁବାର ଟିକେ ମମି କେମିତି ମନ ମିସ୍ କରିଥିଲି ତ ଟିକେ ମନେ ପକେଇକିରି ମନଟା ଟିକେ ଖରାପ ହେଇଯାଇଥିଲା ତାପରେ ସେ ମଝିରେ ପୁରା ବ୍ଲଗ୍ ଖାଇବା ସମୟରେ ହିଁ ବ୍ଲଗ୍ଟା ବନ୍ଦ କରିଦେଇଥିଲି ହେଲା ଆଉ ବ୍ଲଗ୍ କିଛି ବନେଇନଥିଲି ତାପରେ ଟିକେ ବସିଲି ତାପରେ ଟିକେ ମନଟା ଭଲ ଲାଗିଲା ପରେ ତଳକୁ ଯାଇଥିଲି ତଳକୁ ଯାଇକିରି ଆପଣମାନେ ଯେମିତି ଫାଷ୍ଟରେ ଦେଖିଥିବେ କାଠ କାମ ସବୁ ଚାଲିଛି ନା ସେଠି ଟିକେ ମାନେ ଦେଖିଲା ପରେ ଟିକେ ମନଟା ଟିକେ ହାଲକା ହେଲା ପୁଣି ଉପରକୁ ଛାତ ଉପରକୁ ଆସିଲି ଲୁଗପଟା ଚଉଦିଲି ଏମିତି କରିକିରି ଦିନଟା ସମୟଟା କେମିତି କେମିତି ପଳଉଛି ହେଲେ ଏକଲା ରହିଲେ ଗୋଟେ ପ୍ରକାର ପିଲାମାନେ ପଳେଇ ଆସିଲେ ତ ସମୟ ସେମିତିରେ ବି ଟାଇମ୍ ପାସ୍ ହେଇଯାଉଛି ପିଲାମାନଙ୍କୁ ଦେଖିକିରି ହେଲା ଅଭିଙ୍କୁ ଦେଖିକିରି ତ ଏଇଟା ନେକ୍ସଟ ଡେ ମାନେ ଶୁକ୍ରବାର ସକାଳ ହେଇଯାଇଥିଲା ତ ସକାଳେ ମୁଁ ଫୁଲକୋବି ଗାଜର ଆଉ ଆଳୁ ଭାଜି ଦେଉଛି ପିଲାମାନେ ନେବେ ସ୍କୁଲକୁ କଲେଜକୁ ହବିଙ୍କର ତ ସେକେଣ୍ଡ ସିଫ୍ଟ ଥିଲା ଶୁକ୍ରବାର ଦିନ ତ ସେ ସେକେଣ୍ଡ ସିଫ୍ଟ ଯିବେ ହବି ଆକ୍ଚୁଆଲି ସେକେଣ୍ଡ ସିଫ୍ଟ ସେ ଜାଣିକିରି ଏକା ନେଇଥିଲେ କାରଣ ଘରେ ଶୁକ୍ରବାର ଦିନ ବହୁତ ବଡ଼ ଗୋଟେ କାମ ହୋଇଥିଲା ଯେଉଁଟାକି ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ କାଲିର ବ୍ଲଗ୍ରେ ଆଜିର ବ୍ଲଗ୍ଟା ମୁଁ ଏଇଟା କ'ଣ ନା ଗୁରୁବାର ସନ୍ଧ୍ୟାରୁ ଶୁକ୍ରବାର ସକାଳ ଯାଇ ଏକା ବ୍ଲଗ୍ଟା ମୁଁ ଏଡ଼ିଟ୍ କଲି କାରଣ ବହୁତ ଟିକେ ବଡ଼ ହେଇଯାଇଥିଲା ତ ବେଶୀ ଟାଇମ୍ ପଳେଇବ ବୋଲି ତାପରେ ଏଇଠି ମୁଁ ପିଆଜ ଆଉ ଭୃଷଙ୍ଗ ପତ୍ର
କଞ୍ଚା ଲଙ୍କା ସବୁ ବିରି ବଟା ବାଟି ଦେଇଥିଲି ତ ବିରିଟା ଲାଷ୍ଟ ଆମର ଇଡ଼ଲି ଚକୁଳି ସବୁ ହେଲା ପରେ ଲାଷ୍ଟ ଯଦି ଅଣ ରହେ ନା ପିଠଉ ଗୋଟା ସେଥିରେ ମୁଁ ଏମିତି ମୋଟା ଚକୁଳି କରିଦିଏ ସବୁ କ'ଣ ଦିଏ ପିଆଜ କଞ୍ଚା ଲଙ୍କା ପକେଇକି ସେଇଟା ହିଁ ବ୍ରେକଫାଷ୍ଟରେ ହବ ଆଉ ଲଞ୍ଚରେ ପିଲାମାନେ ନେବେ ପରଟା ଭଜା ଆଉ ଗୁଡ୍ ମର୍ଣ୍ଣିଂ ଗୁଡୁ ଗୁଡ୍ ମର୍ଣ୍ଣିଂ ଗୁଡୁ ଜୟ ଜଗନ୍ନାଥ ସାଙ୍ଗମାନେ ହାପି ହାପି ମର୍ଣ୍ଣିଂ ଶୁଭ ସକାଳ ସମସ୍ତଙ୍କୁ ଆମ କିଚେନ୍ରେ ସ୍ୱାଗତ ନା କ'ଣ ହବି ବେଲୁଛନ୍ତି ପିଲାଙ୍କ ପାଇଁ ପରଟା କରାହବ ସାଙ୍ଗେ ନେବେ ପରଟାକୁ ଫୁଲକୋବି ଆଳୁ ଭଜା ଫୁଲକୋବି ଆଳୁ ଗାଜର ହଁ ଗୋଲ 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 ପରଟା ତ ଚଳିବ ଏଇଠି ମୁଁ ଇଏ କରିବି ଚକୁଳି କରିବି ପିଆଜ କଞ୍ଚାମରିଚ ଆଉ ଭୃଷଙ୍ଗ ପତ୍ର ପକେଇକିରି ଖାଇକି ଯିବେ ପିଲାମାନେ ବ୍ରେକଫାଷ୍ଟ ତ ହବିଙ୍କର ସେକେଣ୍ଡ ସିଫ୍ଟ ରହିଲେ ନା ହବି ମୋତେ ରୋଷେଇ ଘରେ ଖାସ କରି ବହୁତ ହେଲ୍ପ କରିଦିଅନ୍ତି ସକାଳ ସମୟରେ ତ ରୁଟି ବେଲିଆରେ ରୁଟି ପଟା ବେଲିଆରେ ପୁରା ଏକ୍ସପର୍ଟ ହବି ହେଇଗଲେଣି ହେଲେ ମୋଠୁ ଭଲ କହିବାକୁ ଗଲେ ହବି ରୁଟି ବେଲନ୍ତି ସେକିପାରନ୍ତିନି ଏତେ ତାଙ୍କେ ଟିକେ ହାର୍ଡ଼ ସେକି ଦିଅନ୍ତି କିନ୍ତୁ ହଁ ବେଲନ୍ତି ବହୁତ ବଢ଼ିଆ ପୁରା ଗୋଲ ଗୋଲ କରି ରୁଟି ବେଲିଏ ମୁଁ ବେଳେବେଳେ ଗୋଲ ବନାଏ ବେଳେବେଳେ ମୋର ବେଳେବେଳେ କ'ଣ ପ୍ରାୟ ରୁଟି ମୋର ଗୋଲ ହୁଏନି କିନ୍ତୁ ହଁ ଖାଇବାକୁ ସଫ୍ଟ ଲାଗେ ଫୁଲେ ସବୁ ହୁଏ କିନ୍ତୁ ଗୋଲ ଏତେ ଭଲରେ ହୁଏନି କେତେବେଳେ କିନ୍ତୁ ହେଇଥାଏ ମାତ୍ର ପ୍ରାୟ ହୁଏନି କିନ୍ତୁ ହବିଙ୍କର ଦେଖିବେ ପୁରା ଚନ୍ଦା ମାମା ପରିବା ପୁରା ଗୋଲ ଗୋଲ ରୁଟି ଆଉ ଆଜି ଖାସ କରି ମୁଁ ଆପଣମାନଙ୍କ ନୂଆ ଘରେ ମୋ ପୁଅ ଝିଅ ମାନେ ତ୍ରିଷା ଆଉ ସ୍ୱରୂପର ସ୍କୁଲ କଲେଜ ଯିବାର ବ୍ଲଗ୍ଟା ବନାଉଛି ରୁଟିନ୍ଟା ଦେଖାଉଛି ଆପଣମାନଙ୍କୁ ସମୟକା ମାନେ କେମିତି କେମିତି ପଳାଉଛି ସବୁ ଜଣାକା ପଡ଼ୁନି ମାତ୍ର ହଁ ଅଧାଅଧି ଘରର ସବୁ କାମ ସରିଲାଣି ଆଉ ବାକି ଗୋଟେ 10-15 ଦିନ ଭିତରେ 10 ଦିନ ଏକା ଲାଗିବ ଆଉ କାଠ କାମଟା ଆଉ ମୁଁ ତ ଭାବୁଥିଲି 20 ଦିନ ଲାଗିବ ପରା ବୋଲି ସେମାନେ କହିଲେ କି ନାଇଁ ଆମେ ଯେମିତି ମଧ୍ୟ 10-15 ଦିନ ଭିତରେ ଆପଣଙ୍କୁ ଦେଇଦେବୁ ବୋଲି କରିକି ସବୁ କାରଣ ତାପରେ ଆମର ପେଣ୍ଟିଂ କାମ ଷ୍ଟାର୍ଟ ହବ ଆଉ ତାପରେ ଏବେ ମଝିରେ ଆଉଥରେ ହବି ଆଉ ମୁଁ ଯିବୁ କାର୍ଡ ସବୁ ଛପା ହବ ବାବୁର ବ୍ରତ ପାଇଁ ମଧ୍ୟ ସବୁ କାମ ଯାକର ଅଛି କେତେ ସବୁ ହବ ଲୋ ମା ମୋ ମୁଣ୍ଡ କ'ଣ ହେଇଯାଉଛି ଭାବିଲା ଆସି ଏ ଗୋଟେ କାମ ଆସିଲା ଯେ ଏଇ କାମଟା ମାନେ କ'ଣ ଯେ କିଛି ପ୍ଲାନ୍ ନଥାଏ କି ଗୋଟେ କାମ ଯଦି ମଝିରେ ପଳେଇ ଆସିବ ତା ସେଥିପାଇଁ ନେଇକିରି ପୁରା ମୁଣ୍ଡ କିଣ ହେଇଗଲାଣି ମାତ୍ର ଯାହା ହେଉଛି ହଉ ବହୁତ କଷ୍ଟ ମଷ୍ଟରେ କାମ ଯାକ ସରି ସରି ଆସୁଛି ହେଲା ଏବା ସେ କାମଟା ହେଇଗଲା ପରେ ଆମର ପେଣ୍ଟିଂ କାମ ଷ୍ଟାର୍ଟ ହେଇଯିବ ପେଣ୍ଟିଂ ଗୋଟେ ଲାଗିବ ମଧ୍ୟ 10 ଦିନ ତ ଲାଗିବ ଯେମିତି ମଧ୍ୟ ପେଣ୍ଟିଂ କାମ ମଧ୍ୟ ଭଲସେ ପୁରା ଉପରୁ ତଳ ଯେମିତି ପୁରା କରାହବ ନା ତ ସେମାନେ କହୁଥିଲେ ଆସିଥିଲେ ସେମାନେ ତ କେବେଠୁ ଆସିକି ସେମାନେ ସବୁ କୋଟେସନ ଦେଇକି ତାଙ୍କେ ରଖିଛନ୍ତି ବାସ୍ ଆମେ ଡାକିଲେ ସେମାନେ ଆସିବେ କାମ ଷ୍ଟାର୍ଟ କରିବା ପାଇଁ ଏମିତି ହେଇକିରି ସବୁ ଗୋଟେ ଗୋଟେ କାମ ସରିଗଲେ ମନଟା ଟିକେ ଶାନ୍ତି ଲାଗିବ ଦେଖୁ ଦେଖୁ ଦେଖନ୍ତୁ ପଳେଇ ଆସିଲାଣି ଜାନୁଆରୀ ହେଇଟି ଏବେ ଆଜି କେତେ ତାରିଖ ଆଜି 6 ନା 7 ଆଜି ତ ଶନିବାର ଦିନ ସକାଳ ସକାଳ ମୁଁ ଏଇଟା ଭଏସ୍ ଓଭର ଦେଉଛି ତ ବାସ୍ ଆଉ କେତେ ଦିନ ରହିଲା ଆଉ ଗୋଟେ 1.5 ମାସର କଥା କୁଆଡ଼େ କୁଆଡ଼େ ପଳେଇବ ଆଉ ସବୁ କାମ କିନ୍ତୁ ହେଇଯିବ ହୋପ୍ଫୁଲି ହେଲା ଭଲରେ ଭଲରେ ହେଇଯାଉ ଲୋ ମା ନହେଲେ ମୁଁ ମରିଯିବି ତ
ଝିଅ ପାଇଁ ଟିଫିନ୍ ବାଢୁଛି ମୁଁ ତାର ଲଞ୍ଚ ବକ୍ସ ପାଇଁ ସେ ପାଞ୍ଚଟା ରୁଟି ଦେଖିକି ପୁରା ଛାନିଆ ଟାଟକା ହେଇଯାଉଛି ମାମା ତିନିଟାରୁ ଚାରିଟା ଚାରିଟାରୁ ପାଞ୍ଚଟା ତମର ରୁଟି ବଢି ବଢି ଯାଉଛି ମୁଁ କାଲି ବଡ଼ ଡିଫିକଲ୍ଟରେ ଖାଇଲି ସବୁ ଆଗକୁ କାହାଣୀ କହିବା ଆପଣମାନେ ଶୁଣିବେ ତ ମୋତେ ମାନେ ଭାବିଥିଲେ ବୋଲି ସିଏ ଆହୁରି ଟିକେ କମ୍ କୁହେ ନହେଲେ କହିବ କାଢ କାଢ ବୋଲି ଆଉ କହୁନାହାନ୍ତି ମା କେତେ ଗାଳି କଲେ ହେଲେ ମାଆର ଗାଳି ଦାଣ୍ଡର ଧୂଳି ବୋଲି ସେମିତି ହବି ଖାଲି ଆଖି ଦେଖେଇଦେଲେ ମାନେ ବାପାମାନେ ଖାଲି ଆଖି ଦେଖେଇଦେଲେ ସେଇଟା ଯଥେଷ୍ଟ ପିଲାମାନଙ୍କ ପାଇଁ ଗାଳି କହିବା ଦରକାର ନାହିଁ କିନ୍ତୁ ମାଆର ଗାଳି ଦାଣ୍ଡର ଧୂଳି ମୁଁ ତାକୁ କହିଲି ଯେତିକି ଖାଇବୁ ଖାଇବୁ ନହେଲେ ଆଉଥିରେ ବ୍ରେକ୍ ଟାଇମ୍ରେ ଟିକେ ଭୋକ ହେଲେ ଖା ଇଆଡୁ ସିଆଡୁ ଖାଇବା ଅପେକ୍ଷା ଫ୍ରୁଟ୍ସ ଟିକେ ଏଇଟା ଟିକେ ଖା ରହିବୁ ଗୁଡ୍ ମର୍ଣ୍ଣିଂ ଝିଅ ଗୁଡ୍ ମର୍ଣ୍ଣିଂ ଖାଇଦେବାନି ପରଟା ଦେଇଥିବେ ଏଇ ଚକୁଳି ପିଠା ଖାଇଦେ ପାଞ୍ଚଟା ପଟା ଦେଇଦେଇଛି ନା ବ୍ରେକ୍ରେ ଖାଇଦେବୁ ବୋଲି କହୁଥିଲୁ ନା ଟିକେ ସିନା କାଲି ଖାଇଦେବୁ କାଲି ପାଞ୍ଚଟା ଦେଇଥିଲି ଡିଫିକଲ୍ଟ ବାଏ ବାଏ ଖାଇଦେବୁ ସବୁ ହଁ ପାଣି ନେଲୁ ଓକେ ଫିଲ୍ କରୁଛୁ ତ ପୁରା ଭୁଲ ବାଏ ମା।